41 ବର୍ଷର ଅପେକ୍ଷାର ଅନ୍ତ ଅଲମ୍ପିକ୍ସରେ ମହିଳା ହକି ଟିମ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। 1980 ପରେ ଭାରତୀୟ ମହିଳାଙ୍କୁ ମିଳିଛି ସୁଯୋଗ। ଶନିବାର ପ୍ରଥମେ ନିଜ ପ୍ରଦର୍ଶନ ଓ ପରେ ଭାଗ୍ୟ ସାଥ ଦେବାରୁ ଭାରତ ପାଇଁ ଆଉ ଏକ ପଦର ଆଶା ଆଗକୁ ବଢ଼ିଛି। ଦକ୍ଷିଣ ଆଫ୍ରିକାକୁ 4-3 ହରାଇ ରେସ୍ରେ ରହିଥିଲା ଭାରତ, ଆଉ ଏହାପରେ ବ୍ରିଟେନ୍ ଆୟାରଲାଣ୍ଡକୁ 2-0 ହରାଇବା ସହିତ ଭାରତର ରାସ୍ତା କ୍ୱାର୍ଟର ଫାଇନାଲକୁ ସଫା ହୋଇଛି। 1980 ମସ୍କୋ ଅଲମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଥିଲା ଭାରତୀୟ ମହିଳା ହକି ଦଳ। ସୋମବାର ସେମିଫାଇନାଲରେ ସ୍ଥାନ ପାଇଁ ପୂର୍ବତନ ଚମ୍ପିଆନ ଅଷ୍ଟ୍ରେଲିଆ ସହିତ ଟକ୍କର ହେବ। ସେହିପରି ଅନ୍ୟ କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ, ସ୍ପେନ୍, ବ୍ରିଟେନ୍ ଏବଂ ଜର୍ମାନୀ ଆର୍ଜେଣ୍ଟିନା ମଧ୍ୟରେ ମୁକାବିଲା ହେବ।